ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ମିଥୁନ ରାଶିର ବ୍ୟକ୍ତିଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତୋଟି ରହସ୍ୟମୟୀ କଥା ବିଷୟରେ ଆଲୋଚନା କରିବା, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ମିଥୁନ ରାଶି। ମିଥୁନ ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଥାଏ, ଯଥା ପ୍ରଥମ ହେଲା 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ଦେବଗଣ। ଦ୍ୱିତୀୟରେ ହେଲା 6/3 ଆଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ମାନବଗଣ। ତୃତୀୟରେ ହେଲା 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ହେଉଛନ୍ତି ମାନବଗଣ। ମିଥୁନ ରାଶି ଏକ ଦାମ୍ଭିକ ରାଶି, ଏମାନେ ହେଉଛନ୍ତି ବାୟୁତତ୍ତ୍ୱ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରନ୍ତି ନାହିଁ। ଏମାନେ ପର ଉପକାରୀ ସ୍ୱଭାବର ହୋଇଥାନ୍ତି। ଅଧ୍ୟୟନ, ଅଧ୍ୟାପନା ଓ ରାଜନୀତି କ୍ଷେତ୍ରରେ ବିଶେଷ କରି ଏମାନଙ୍କର ରୁଚି ରହିଥାଏ। ମିଥୁନ ରାଶିର ବ୍ୟକ୍ତି ବିଶେଷ କରି ବାଣିଜ୍ୟ ଓ ବ୍ୟବସାୟରେ ମଧ୍ୟ ରୁଚି ରଖିଥାନ୍ତି। ଏମାନେ ପରିବାରର ଅତି ପ୍ରିୟ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ ଏମାନଙ୍କର ଥାଏ। ପାରିବାରିକ ଜୀବନ ଖୁସିରେ ରହିଥାଏ। ମିଥୁନ ରାଶିର ଲୋକ ସରଳ ମନା ହୋଇଥିବାରୁ ବହୁତ ଲୋକ ଏମାନଙ୍କୁ ଠକି ଦେଇଥାନ୍ତି ଏବଂ ଦ୍ୱନ୍ଦ୍ୱ ସ୍ୱଭାବର ହୋଇଥିବାରୁ ବହୁତ ଅସୁବିଧାରେ ମଧ୍ୟ ପଡ଼ିଥାନ୍ତି। ଏମାନେ ନାନାଦି ଦେବତାରେ ଭକ୍ତି ରଖିଥାନ୍ତି। ମତ ବାହନ ପ୍ରିୟ, ଭଲ ଲୋକଙ୍କ ସହିତ ମିଶିବା ଏମାନଙ୍କର ଅଭ୍ୟାସ ହୋଇଥାଏ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ମନ୍ଦ ଗୁଣ ହେଉଛି ପରିବେଶ ସହିତ ଖାପ ନ ଖୁଆଇ, ଭଲମନ୍ଦ ବିଚାର ନ କରି ନିଜର ଇଚ୍ଛା ମୁତାବକ କାର୍ଯ୍ୟ କରିବାରେ ଆଗ୍ରହୀ ହେବା। ମିଥୁନ ରାଶି ବ୍ୟକ୍ତିଙ୍କର ରୋଗ ହେଉଛି ଭଗନ୍ଦର, ଅର୍ଶ ରୋଗ, ଶ୍ୱାସ, କାଶ, ଜ୍ୱର, ବହୁମୂତ୍ର ରୋଗ ଏବଂ ପେଟ ରୋଗ ଲାଗି ରହିଥାଏ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଜୀବିକା ହେଉଛି ଓକିଲ, ଅଧ୍ୟାପକ, ଡାକ୍ତର, ମତ୍ସ୍ୟଜୀବୀ, ତୁଲା ବେପାରୀ, କିରାଣୀ, ସାମ୍ବାଦିକ, ବ୍ୟାଙ୍କ କର୍ମଚାରୀ, ଡାକ ବିଭାଗ ଏବଂ ବିକ୍ରେତା ହୋଇଥାନ୍ତି। ଏମାନେ ସର୍ବଦା ଜନ୍ମଭୂମିଠାରୁ ଦୂରରେ ରହି କାର୍ଯ୍ୟ କରିଥାନ୍ତି। ଏମାନେ ଦେବୀ ଦେବତାମାନଙ୍କ ଉପାସନାରେ ବିଶେଷ କରି ରୁଚି ରଖିଥାନ୍ତି। ଅଶୁଭ ତାରିଖ ହେଲା ପ୍ରତି ମାସର 2, 7, 11, 22 ଏବଂ 25 ତାରିଖ ମିଥୁନ ରାଶି ପାଇଁ ଅଶୁଭ ଅଟେ। ରବିବାର ଓ ଶୁକ୍ରବାର ଏମାନଙ୍କ ପାଇଁ ଅଶୁଭ ଅଟେ। ସେଥିପାଇଁ ଏହି ଦିନ ମାନଙ୍କରେ ଜଗି ରଖି ଚଳିବା ଉଚିତ ହେବ। ଏମାନଙ୍କ ଜୀବନରେ ବହୁତ ଝଡ଼ଝଞ୍ଜା, ଉତ୍ଥାନ ପତନ ଲାଗି ରହିଥାଏ। ଏମାନେ ସତ୍ୟର ସନ୍ଧାନରେ ଲାଗି ରହିଥାନ୍ତି, କିନ୍ତୁ ପ୍ରତ୍ୟେକ କଥାରେ ଏମାନେ ମିଛ ଲୁଚି ରହିଥାଏ। ମିଥୁନ ରାଶି ହେଉଛି କାଳ ପୁରୁଷର ଦ୍ୱିତୀୟ ଭାଗ। ଏମାନେ ହେଉଛନ୍ତି ଶରୀରର ଦୁଇଟି ହାତ। ଏମାନେ ଜୀବନରେ କେତେବେଳେ ଏକା ରହିନଥାନ୍ତି। ସବୁବେଳେ ସମସ୍ତଙ୍କ ସହିତ ମିଶିକି ରହିବା ଏମାନଙ୍କର ପ୍ରକୃତି। ମିଥୁନ ରାଶିର ବୁଦ୍ଧି ବହୁତ ଅଧିକା ଥାଏ ଓ ଏମାନଙ୍କ ମଧ୍ୟରେ ଭରପୁର ଜ୍ଞାନ ମଧ୍ୟ ରହିଥାଏ। ଏମାନେ ଯେତେବେଳେ ବି ନିଜ କଥା କୁହନ୍ତି, ସବୁବେଳେ ଏତେ ସୁନ୍ଦର ଭାବରେ ଉପସ୍ଥାପନା କରନ୍ତି ଯେ କେହି ବି ମଧ୍ୟ ସେହି କଥାରେ ଥିବା ମିଛ, ଛନ୍ଦ, ଅହଙ୍କାରକୁ ଜାଣିପାରନ୍ତି ନାହିଁ। ମିଥୁନ ରାଶିର ଭାବର ଅଧିପତି ହେଲେ ବୁଧ। ବୁଧ ହେଉଛନ୍ତି ଗୋଟିଏ ରାଜକୁମାର। ରାଜକୁମାର ମାନେ ଯେମିତି ରୁହନ୍ତି, ଏମାନଙ୍କର ଚାଲିଚଳଣି ମଧ୍ୟ ସେମିତି ଥାଏ। ଏମାନଙ୍କର କପଡ଼ା କିଣିବାର ସଉକ ବହୁତ ଅଧିକା ଥାଏ। ଏମାନେ ବୁଲିବାକୁ, ଟ୍ରାଭେଲ କରିବାକୁ ବହୁତ ପସନ୍ଦ କରନ୍ତି। ଭେରାଇଟି ପ୍ରକାରର ଖାଦ୍ୟର ଶୌକିନ ଏମାନଙ୍କର ଥାଏ। ଏମାନେ ବିଶେଷ ଭାବରେ ମ୍ୟାଥ୍ସ ପାଠ, ଫାଇନାନ୍ସ, ଲେଖାଲେଖି କରିବା ଏହି ଉପରେ ବେଶୀ ପସନ୍ଦ କରିଥାନ୍ତି। ଏମାନଙ୍କ ସହିତ ଯେଉଁମାନେ ବି ଲାଗିବେ ସେହି ସମୟରେ ସେମାନେ ତାଙ୍କୁ ଉତ୍ତର ଦିଅନ୍ତି ନାହିଁ, ତାକୁ ମନେ ରଖିଥିବେ ଓ ଠିକ୍ ସମୟରେ ତାର ରିଭେଞ୍ଜ ନେଇଥାନ୍ତି। କୌଣସି ଜିନିଷରେ ଫାଷ୍ଟ ଫରୱାର୍ଡ ହୋଇକି କଥା କହିବେ ନାହିଁ। ଯେତିକି ଜିନିଷ ସେମାନେ ମୁହଁରେ ପ୍ରକାଶ କରନ୍ତିନି, ସେତିକି ଜିନିଷ ତାଙ୍କର ମନରେ ସବୁବେଳେ ଚାଲିଥାଏ। ଏମାନେ କେବେ ବି ଗୋଟିଏ ଜାଗାରେ ସ୍ଥିର ହୋଇ ବସିପାରିବେ ନାହିଁ। ଏମାନେ ସାଙ୍ଗ ସାଥୀ, ପରିବାର, ନେଚର, ପବନ ଏମାନଙ୍କର ଅତି ପ୍ରିୟ ହୋଇଥାନ୍ତି। ଏମାନଙ୍କ ପାଇଁ ଶୁଭ ବାର ହେଉଛି ବୁଧବାର ଓ ଗୁରୁବାର। ଶୁଭ ସଂଖ୍ୟା ହେଲା 4, 5, 7। ଶୁଭ ରଙ୍ଗ ହେଲା ହଳଦିଆ। ଉତ୍ତମ ରାଶି ହେଉଛି ବିଛା ଓ ଧନୁ ରାଶି। ଏମାନଙ୍କ ପାଇଁ ସିଦ୍ଧ ମନ୍ତ୍ର ହେଉଛି ଓମ୍ କ୍ଲିଂ କୃଷ୍ଣାୟ ନମଃ। ଆଉ ଥରେ ଶୁଣି ରଖନ୍ତୁ, ଓମ୍ କ୍ଲିଂ କୃଷ୍ଣାୟ ନମଃ। ଏହି ମନ୍ତ୍ର ଜପ କଲେ ମଙ୍ଗଳ ହେବ। ଏମାନଙ୍କର ଆୟୁଷ ହେଲା 5/3ର 75 ବର୍ଷ, 6/3ର 78 ବର୍ଷ, 7/3ର 81 ବର୍ଷ ହୋଇଥାଏ। ତାହେଲେ ବନ୍ଧୁଗଣ, ଏହା ଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ଜୀବନର କେତୋଟି କଥା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ କମେଣ୍ଟରେ ନିଶ୍ଚୟ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।